ପ୍ରକାର ତ କ୍ଷୀରି ନିହାତି ଖାଇଥିବେ, ହେଲେ ଏମିତିକା କ୍ଷୀରି କେବେ ବି ଖାଇନଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ବାସମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁକି ଆମର ଏମିତି ମଜାଦାର ରେସିପି ଆପଣମାନଙ୍କ ପାଇଁ ଡେଲି ଆସିବ। ତ ଚାଲନ୍ତୁ, ଆଜି ଆମେ ବନେଇବା ତାମିଲନାଡ଼ୁ ସ୍ପେଶିଆଲ, ସେଇଟା ହେଉଛି ଚକର ପୋଙ୍ଗଲ। ଏ ଚକର ପୋଙ୍ଗଲ ବହୁତ ହି ବଢ଼ିଆ ଲାଗେ, ତାମିଲନାଡ଼ୁରେ ଘରେ ଘରେ ଏଇଟା ବନାଯାଏ, ତାପରେ ଏଇଟା ମନ୍ଦିରରେ ଖାସ କରିକି ବହୁତ ହି ବନାଯାଏ। ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବାଟା ବି ବହୁତ ହି ସହଜ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିନେବା। ତ ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ଆମେ ବନେଇବା ତାମିଲନାଡ଼ୁ ସ୍ପେଶିଆଲ, ସେଇଟା ହେଉଛି ଚକର ପୋଙ୍ଗଲ, ବହୁତ ହି ଟେଷ୍ଟି ଲାଗିବ। ତ ସବୁଠୁ ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ତ ଦେଖନ୍ତୁ, ମୁଁ ଏଇଟା ଛୋଟିଆ ସାଇଜ୍ର ପ୍ରେସର୍ କୁକର୍ ନେଇଯାଇଛି, ତ ଆପଣମାନଙ୍କ ପାଖରେ ଯେଉଁଟା ଅଛି ସେଇଟା ଆପଣମାନେ ନେଇପାରିବେ। ତ ଏଇଠି ମୁଁ ଦେଇଦେଉଛି ଅଧା କପ୍ ଅରୁଆ ଚାଉଳ, ଘରେ ଯେଉଁ ଅରୁଆ ଚାଉଳ ଆମେ ଖାଉଛେ ସେଇ ଚାଉଳ ହିଁ ଅଧା କପ୍ ନେବା। ତାପରେ ଅଧା କପ୍ ଏଇଠି ମୁଁ ନେଇଯାଇଛି ମୁଗ ଡାଲି, ତାପରେ ସେଇ କପ୍ରେ ହିଁ ମାପିକି ଅଧା କପ୍ ଏଇଠି ଆମେ ଦେଇଦେବା ସାଗୁଦାନା। ସାଗୁ ଗୁଡ଼ାକ ଛୋଟ ଅଛି, ଯଦି ଛୋଟ ପକାନ୍ତୁ, ବଡ଼ ଥିଲେ ବି ବଡ଼ ବି ପକାଇପାରିବେ। ତ ଏଇଠି ଦେଇଦେବା କିଛି ପାଣି, ଏଇଟାକୁ ଆମର ଶାଗୁ ଚାଉଳ ଆଉ ମୁଗ ଡାଲିକୁ ବଢ଼ିଆସେ ଆମେ ଧୋଇଦେବା। ଧୋଇଦେବା 2-3 ଥର ପର୍ଯ୍ୟନ୍ତ ଏଗୁଡ଼ାକ ୱେଷ୍ଟ ପାଣି ଫୋପାଡ଼ି ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ 2-3 ଥର ବହୁତ ହି ବଢ଼ିଆସେ ଧୋଇସାରିଛି। ତ ଯେଉଁ କପ୍ରେ ଆମେ ଯେଉଁ ମାପିକି ନେଇଥିଲେ ଡାଲି ଚାଉଳ ଆଉ ଶାଗୁ, ସେଇ କପ୍ରେ ହିଁ ମାପିକି ତାଠୁ 4 ଡବଲ୍ ପାଣି ଏଇଠି ଆମେ ଦେବା। ତ ଆପଣମାନେ ଯେଉଁ କପ୍ରେ ଅଧା ଅଧା କପ୍ ଯଦି ପାଣି ଚାଉଳ ଡାଲି ସବୁ ନେଇଥିବେ, ତ ତା ଦେହରେ 1.5-1.5 କପ୍ ଦେଇକି ପାଣି ଏଠି ଆପଣମାନେ ଦେଇପାରିବେ। ତ ଏଇଠି ମୁଁ ଦେଇଦେଉଛି ଆମର 2 ତେଜପତ୍ର, ତେଜପତ୍ରଟାକୁ ବଢ଼ିଆସେ ଧୋଇଦେବେ, ତାପରେ ଏଇଠି ଆଡ଼୍ କରିବେ। ତ ଏଇଟାକୁ ଆମେ ସିଟି ଲଗାଇବା, 2-3ଟା ସିଟି ଆସିବା ପାଇଁ ଛାଡ଼ିଦେବା ପୁରା ସ୍ଲୋ ମିଡ଼ିୟମ୍ରେ। ସେତିକିବେଳେ ହିଁ ଆମର ଯେଉଁ ଡାଲି ଚାଉଳ ଆଉ ଆମର ସାଗୁଦାନା ବହୁତ ହି ବଢ଼ିଆସେ ଫିଟିଯିବ। ତ ଚାଲନ୍ତୁ, 2-3 ସିଟି ହୋଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉଳ ଡାଲି ଆଉ ସାଗୁଦାନା ଗୁଡ଼ାକ ବହୁତ ହି ବଢ଼ିଆସେ ଫିଟିସାରିଛି, ଦେଖିଲେ ନା। ତ ଏମିତି ନିହାତି ଫୁଟେଇବେ ଯେ ଆମର ଯେମିତି ଚାଉଳଟା ଖାସ କରିକି ଯେମିତି ଆମର ଫିଟିଯିବା ଦରକାର। ତ ଦେଖନ୍ତୁ, ଚାଉଳଟା ବହୁତ ବଢ଼ିଆସେ ଫିଟିସାରିଛି। ତ ଆଧିରେ ଆମେ ଦେଇଦେବା 4 କପ୍, ଯେଉଁ କପ୍ରେ ଆମେ ମାପିକି ନେଇଛେ ଡାଲି ଚାଉଳ ଆଉ ସାଗୁଦାନା, ସେଇ କପ୍ରେ ହିଁ ମାପିକି ଆମେ ଏଇଠି ଦେବା 4 କପ୍ କ୍ଷୀର। ତ ଦେଖିଲେ ନା। ତ କ୍ଷୀରଟାକୁ ଫ୍ରେଣ୍ଡସ୍ କଞ୍ଚା କ୍ଷୀର ଦେବେନି, ଫୁଟେଇକି ହିଁ କ୍ଷୀରଟାକୁ ନିହାତି ଦିଅନ୍ତୁ, ଯେହେତୁ ଆମର ଚକର ପୋଙ୍ଗଲଟା ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି କ୍ଷୀର ଦେଇସାରିଲା ପରେ ଏଇଟାକୁ ବଢ଼ିଆସେ ଆମେ ଗୋଳେଇଦେବା। ଏଇଟା ଆପଣମାନେ ଦେଖୁଥିବେ ଏଇଟା ବହୁତ ପତଳା ଅଛି, କିନ୍ତୁ ଟିକିଏ ନାକୁ ଥଣ୍ଡା ହୋଇସାରିଲା ପରେ ଆରାମସେ ଏଇଟା ଟିକିଏ ବହଳିଆ ବି ହୋଇଯିବ। ତ ଏଇଠି ମୁଁ ଦେଇଦେଉଛି 2-3ଟା କୁଟକୁଟ କୁଟି ଦେଇକି ଆମର ଗୁଜୁରାତି, ଆଉ ତାପରେ ଏଇଠି ମୁଁ ଦେଇଛୁ ସ୍ୱାଦ ଅନୁସାରେ ଲୁଣ, ଆଉ ମିଠା ପାଇଁ ଦେଇଦେଉଛି ମୁଁ 1 କପ୍ ଚିନି। ତ ଦେଖିପାରୁଥିବେ ଆପଣମାନେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏସବୁଯାକ ଗ୍ୟାସ୍ ଉପରେ ଆମେ ବସେଇକି 5-6 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ବଢ଼ିଆସେ ଗୋଳେଇକି ସିଝେଇବା, ଲଗାତାର ଏଇଟାକୁ ଗୋଳେଇବା, ନହେଲେ ଆମର ଯଦି ଛାଡ଼ିଦେବେ ତ ତଳ ଉପଟ ପୁରା ପୋଡ଼ିଯିବ ଫ୍ରେଣ୍ଡସ୍, ନିହାତି କଥାଟା ଧ୍ୟାନ ରଖନ୍ତୁ। 5-6 ମିନିଟ୍ ପୁରା ସିଝେଇ ସାରିଲା ପରେ ତଳକୁ ଓହ୍ଲେଇଦେବେ। ତାପରେ ଗ୍ୟାସ୍ଟାକୁ ମୁଁ କ୍ଷୀରିଟା ଓହ୍ଲେଇ ସାରିଛି, ଏଇଠି ବସେଇବି ମୁଁ କଢ଼େଇ। କଢ଼େଇରେ ଦେବା 2-3ଟା ବଡ଼ ଚାମଚରେ ଘିଅ। ଘିଅର ଏଇ କ୍ଷୀରିରେ ବହୁତ ହି ବଢ଼ିଆ ଲାଗେ, ଚକର ପୋଙ୍ଗଲରେ ନିହାତି ଟିକିଏ ଅଧିକ ହିଁ ଆଡ଼୍ କରନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆମର କ୍ଷୀରିର କଲର୍ ଆସିବା ପାଇଁ ମୁଁ ଏଇଠି ଦେଇଦେଉଛି 1 ଚାମଚ ଚିନି। ତ ଦେଖନ୍ତୁ, ଚିନିଟାକୁ ବଢ଼ିଆସେ ଆମର ଫୁଟିଗଲାଣି, ଦେଖିଲେ ନା। ଯେତେବେଳେ ଏମିତି ଚିନିଟାକୁ ଏମିତି କଲର୍ ହୋଇକି ଫୁଟିବ, ତା ଦେହରେ ଦେବା କିଛି ଧଳା କଳା ଆମର କିସମିସ୍ ମୁଁ ଦେଇଦେଇଛି 1/2 କପ୍। ତା ଦେହରେ ମାପିକି ମୁଁ 1/2 କପ୍ ଏଇଠି ମୁଁ କାଜୁ ବି ଦେଇଦେଇଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ସେଇ ଡ୍ରାଏ ଫ୍ରୁଟ୍ସ ଏଇଠି ଆପଣମାନେ ପକାଇ ପାରିବେ। ତ ଏସବୁଯାକ ବଢ଼ିଆସେ ଭାଜି ନେବା 2-3 ସେକେଣ୍ଡ ପାଇଁ, ବେଶୀ ଟାଇମ୍ ଟୋଟାଲ୍ ଭାଜିବେନି, ନହେଲେ କାଜୁ ଗୁଡ଼ାକ ପୋଡ଼ିଯିବ। ତ ନିହାତି ଧ୍ୟାନ ରଖିବେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ, ଯେହେତୁକି ଆମର କାଜୁ କିସମିସ୍ 2ଟା ଯାକ ବଢ଼ିଆସେ ଫ୍ରାଏ ହୋଇଯିବ। ତ ଦେଖନ୍ତୁ, ଫ୍ରାଏ ବହୁତ ବଢ଼ିଆସେ ହୋଇସାରିଛି। ତ ଗ୍ୟାସ୍ଟାକୁ ବନ୍ଦ କରିଦେବା, ଆଗରୁ ଯେଉଁ ଆମେ ଯେଉଁ ବନେଇକି ରଖିଥିଲେ ଚକର ପୋଙ୍ଗଲରେ ଏଇଟା ଆମେ ଦେଇଦେବା। ତ ଦେଖନ୍ତୁ, ଚକର ପୋଙ୍ଗଲଟା ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ନିହାତି ଥରେ ବନାନ୍ତୁ। ତ ଚକର ପୋଙ୍ଗଲ ଯେଉଁ ଆମର ଯେଉଁ ଧଳା ଧଳା ଦେଖାଯାଉଛି, ଦେଖନ୍ତୁ ଏଇଟା ପଡ଼ିଲା ମାତ୍ରେ ହିଁ ୟାର
ଚକର ପୋଙ୍ଗଲର କଲର୍ ପୁରା ଚେଞ୍ଜ ହୋଇଯିବ। ଯେହେତୁକି ଆମେ ଚିନିଟାକୁ ପୁରା କ୍ୟାରାମେଲ୍ କରିକି ଆମେ ପକାଇଛେ, ତ ଆମର ଯେମିତି କ୍ଷୀରିର କଲର୍ ଆସିବ ସେମ୍ ସେହିପରି କଲର୍ଟା ଏଇଠି ଆମର ପଳାଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରିର ଯେମିତି ଆମର କଲର୍ ସେମ୍ ସେହି କଲର୍ ହିଁ ଆସିଯାଇଛି ଆମର ଚକଲ ପୋଙ୍ଗଲରେ, ଦେଖିଲେ ନା? ତ ନିହାତି ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଦେଖିଲେ ନା ଯେମିତି ଆମର କ୍ଷୀରିର ଟେକ୍ସଚର୍ ସେମ୍ ସେମିତି ଅଛି, ଦେଖିଲେ ନା? ତ ଏଇଟା ଟିକେ ନାକୁ ଥଣ୍ଡା ହୋଇଗଲା ପରେ ଆଉ ଟିକେ ନାକୁ ବହଳିଆ ହୋଇଯିବ। ଯଦି ବହଳିଆ ଖାଇବା ପାଇଁ ଇଚ୍ଛା ଅଛି ତ ଏ ବହଳିଆ ବି ବନେଇ ପାରିବେ, ଯଦି ପତଳା ଖାଇବା ପାଇଁ ଅଛି ତାହେଲେ ଗରମା ଗରମ ଏମିତି ଖାଇଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ଆଉ ଗୋଟେ ବାଉଲ୍କୁ ବାହାର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଦେଖିଲେ ନା? ତ ଦେଖନ୍ତୁ, ତାମିଲନାଡ଼ୁ ଷ୍ଟାଇଲ୍ ଚକର ପୋଙ୍ଗଲ ପୁରା ରେଡ଼ି ହୋଇଗଲା। ଯଦି ଭିଡ଼ିଓଟା ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଲାଇକ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି।